ଆଜ୍ଞା, ଇଏ ଯେତେବେଳେ 22 ବର୍ଷ ହେଲା କ୍ଷମତାରେ ବସିଛନ୍ତି ବିଜୁ ଜନତା ଦଳଙ୍କର ମୁଖ୍ୟ, ଆଙ୍କର କୌଣସି ଦିଗକୁ କୌଣସି ଦୃଷ୍ଟିକୁ ଆଙ୍କର ଖାତିର ନାହିଁ, ସବୁବେଳେ ସେ ଚାହିଁଛନ୍ତି ନିଜ କ୍ଷମତାକୁ କେବଳ ବଳଶାଳୀ କରିବେ, ସେ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ସମ୍ପତ୍ତି ହେଉ, କିନ୍ତୁ ମାତ୍ର ସେ ଭୁଲି ଗଲେ ଯେ ଏଠି କୋଟି କୋଟି ଓଡ଼ିଆ ଏ ଭକ୍ତି ସହିତ ଜଡ଼ିତ, ଏଠି ତାଙ୍କୁ ଉତ୍ତର ଦେଖିବେ ଦେବେ ଏ ସାଧାରଣ ଜନତା, ଯେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ପତ୍ତି ଆର ଗୋଟେ ସାମୂହିକ ବୈଠକ ହେବା କଥା, ଯେତେବେଳେ ସେବାୟତ ଲିଙ୍ଗରାଜ ମହାପ୍ରଭୁଙ୍କ ଟ୍ରଷ୍ଟ ବୋର୍ଡ ନାହାନ୍ତି, ଯେତେବେଳେ ଦେବତର ସମ୍ପତ୍ତିର ଅଧିକାରୀମାନେ ନାହାନ୍ତି, ଇଏ ଏଭଳି ସ୍ୱଚ୍ଛଚାରିତା କଲେ କିପରି? ଖୋର୍ଦ୍ଧା କଲେକ୍ଟର ବାରମ୍ବାର ମନା କଲେ, ଭୁବନେଶ୍ୱର ତହସିଲ ତାକୁ ରଦ୍ଦ କଲେ, ତଥାପି ଇଏ ବାରମ୍ବାର ଟ୍ରାନ୍ସଫର କରୁଛନ୍ତି, କନଭର୍ଟ କରୁଛନ୍ତି ଟୁ ଓନର, କେମିତି ହେଉଛି? ଇଏ କେବଳ ତାଙ୍କ କ୍ଷମତାର ମାନେ କ୍ଷମତାର ହିଁ ଶାସନ, ସେମାନେ ଅର୍ଡ଼ର ଦେଇଦେଲେ ଏ ଭୂମି ଆମର ହେବ ତ ହେବ, କିନ୍ତୁ ସେମାନେ ଭୁଲିଗଲେ ଏଠି ମହାପ୍ରଭୁ ଲିଙ୍ଗରାଜଙ୍କ ସହିତ ତାଙ୍କ କୋଟି କୋଟି ଓଡ଼ିଶାବାସୀ ଜଡ଼ିତ ଅଛି, ଇଏ ଭାବର ସମ୍ପତ୍ତି, ଇଏ କୌଣସି ଶାସନର ସମ୍ପତ୍ତି ନୁହେଁ, ଇଏ କୌଣସି ସରକାରର ସମ୍ପତ୍ତି ନାହିଁ, ସରକାର ଚାହିଁବେ ତାକୁ ସାମୂହିକ ପ୍ରୋଜେକ୍ଟରେ କରିବେ, ବିକାଶକରଣ ନାମରେ ଏକାମ୍ର କ୍ଷେତ୍ର ବିକାଶକରଣ ନାମରେ ଯେତେବେଳେ 102 କୋଟି ଟଙ୍କା ଆପଣ ଘୋଷଣା ବି କରିଦେଉଛନ୍ତି, ତାହେଲେ ଏଠୁ ହରିଲୁଟ୍ କରୁଛନ୍ତି କି? ଇଏ ସମ୍ପତ୍ତିକୁ ବିକ୍ରି କରିକି ତାଙ୍କର ବିକାଶକରଣ କରୁଛନ୍ତି, ବିକାଶକରଣ କାହାର କରିବେ? ସେଇ ଓଡ଼ିଆଙ୍କର କରିବେ, ଯେଉଁମାନେ ସେବାୟତ, ଯେଉଁମାନେ ସେଠାରେ ରହି ମହାପ୍ରଭୁ ଲିଙ୍ଗର ନା ଆପଣ ଲାଇଭଲିହୁଡ୍ ଦେଖୁଛନ୍ତି, ନା ଇନକମ୍ ସୋର୍ସ ଦେଖୁଛନ୍ତି, କିନ୍ତୁ ଆପଣ ମାଫିଆଙ୍କୁ ଦେଖୁଛନ୍ତି, ସେଇ ଜମି ମାଫିଆଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କଠୁ କୋଟି କୋଟି ଟଙ୍କା ଆପଣ ବର୍ଷକୁ ଆଦାୟ କରୁଛନ୍ତି, ଟ୍ୟାକ୍ସ ଆକାରରେ ଓଡ଼ିଶାର ଖଣିକୁ ଲୁଟ୍ କରିକି ନେଉଛନ୍ତି, ଇଏ ତାମିଲଙ୍କର କଣ୍ଟ୍ରାକ୍ଟରକୁ ବନ୍ଦ କରନ୍ତୁ, ରାତି ଅଧିଆ କାମ କରି କଣ୍ଟେନର ଥାପିବା ବି ବନ୍ଦ କରନ୍ତୁ।